ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ପୂଜାପୂଜି ହେଉଛି, ଘରେ କ'ଣ କ'ଣ ବନା ହେଉଛି, ଦିନରେ କେମିତି କଟିଲା ଆମର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳର ଆମର ପୂଜାପୂଜି, ମାଆଙ୍କ ପାଖରେ ଛେନା ନଡ଼ିଆ କଦଳୀର ଚକଟା କରି ପଣାଟା ଯେଉଁ ଦିଆ ହୁଏ, ସେଇଟା ଦିଆ ସରିଲାଣି। ଦେଖନ୍ତୁ, ମାଆଙ୍କ ପାଖରେ ଆମର ଆଗରୁ ଭିଡ଼ିଓରେ ବି ମୁଁ କହିଛି କି ଆମର ତ ମାଣବସା ନାହିଁ। ତ ଯେମିତି ଅନ୍ୟମାନେ ସବୁ ଖଟୁଲି ଉପରେ ମାଣ ଧାନ ରଖି ପୂଜାପୂଜି କରନ୍ତି, ସେସବୁ ସିଷ୍ଟମ୍ ଆମର ନାହିଁ। ଆମେ କେବଳ ମାଆଙ୍କ ଫଟୋ ପାଖରେ ଯେଉଁ ଧାନ କେଣ୍ଡା ବିକ୍ରି ହୁଏ, ସେକୁ ଆଣିକି ଆମେ ପୂଜା କରୁ। ଆଉ ଯାହା ଯାହା ଆଇଟମ୍ ରୋଷେଇ ହୁଏ ଘରେ, ଆଗେ ମାଆଙ୍କ ପାଖରେ ଭୋଗ ଲଗାଉ, ତାପରେ ଆମମାନେ ଖାଉ। ତ ସବୁ ପାଳି ଅଲଗା ଅଲଗା କିଛି କିଛି ଭୋଗ ଦିଆ ହୁଏ। ତ ଏପାଳି ବି ଆମର ଯେମିତି ସକାଳର ଭୋଗଟା ସବୁବେଳେ ପାଇଁ ସମାନ ଦିଆ ହୁଏ, ଛେନା କଦଳୀ ନଡ଼ିଆର ଭୋଗଟା, ଯାହାକୁ କି ଆମର ସକାଳର ଯେଉଁ ବାଳ ଭୋଗ କୁହନ୍ତି, ସେଇଗୋଟା ସେ ଭୋଗ ତ ଆମର ଲାଗିସାରିଛି। ଏବେ ମୁଁ ଠାକୁର ଘର ପୂଜାପୂଜି ସାରିକି ଆମେ ତଳକୁ ଯାଉଛୁ। ଦେଖିବା ବୋଉ ତଳେ କ'ଣ କରୁଛନ୍ତି ଆଉ ଆଜି ଠାକୁରଙ୍କ ପାଖରେ କ'ଣ ଭୋଗ ଲଗା ହେଉଛି। ଦେଖନ୍ତୁ, ବୋଉ ଏବେ ବସି ପଡ଼ିଲେଣି, ନଡ଼ିଆ ସବୁ ଭାଙ୍ଗିକିରି ଛଡ଼ାଛଡ଼ି କରୁଛନ୍ତି। ବୋଉ ଏବେ ନଡ଼ିଆ କୋରାକୋରି କରିଦେବେ, ତାପରେ ଆମମାନେ ମିଶିକିରି ପିଠା ବନେଇ ନେବୁ। ଯେଉଁ ସୁଜି ଛଣା ପିଠା ହୁଏ, ସେଇ ପିଠା ବୋଉ କହିଲେ ଆଜି ଦେଇଦେବା ମାଆଙ୍କ ପାଖରେ ଭୋଗ। ତାପରେ ଭୋଗ ଲଗା ସରିଲେ ହିଁ ପିଲାମାନେ ଖାଇକି ତ ସବୁବେଳେ ସ୍କୁଲ ଯାଆନ୍ତି, ତ ସେମାନେ ଗଲା ପରେ ଆଜି ଯାହା ବାକି ରୋଷେଇବାସ ହେବ। ଦେଖନ୍ତୁ, ବୋଉ ନଡ଼ିଆ କୋରା କରି ସରିଗଲାଣି। ଆଉ ଏବେ ମୋର ଚାଲିଛି ଗୁଡ଼ର ଯେଉଁ ଆମର ପାଗଟା ହେଉଛି, ନଡ଼ିଆ ଭଜା ହେବ। ତାପରେ ବୋଉ ଏପଟେ ସୁଜି ଜନ୍ତି ନେବେ, ମୁଁ ସେପଟେ ଗୋଟେ ଡିସ୍ରେ ପାଣି ବସେଇ ନେଇଛି। ଦେଖନ୍ତୁ, ନଡ଼ିଆ ମୋର ଟିକେ ଭାଜିଦେବା ଅଳ୍ପ, ତା ଦେହରେ ଟିକେ ଛେଚିକି ଅଦା ପକାଇଦେବା ଆଉ ମରିଚ ପକାଇଦେବା। ଏପଟେ ମୋର ପାଣିଟା ଫୁଟିଗଲାଣି, ତ ମୁଁ ବୋଉଙ୍କୁ ଡାକିଥିଲି। ବୋଉ ଆସିକିରି ତାଙ୍କର ଚିନି ଲୁଣ ଯେତିକି ଯାହା ପକାଇବା କଥା ପକାଇ ନେବେ। ପାଣି ଟିକେ ଅଧିକ ହେଇଯାଇଛି, କାଢ଼ି ଦେଉଛନ୍ତି, ଦରକାର ହେଲେ ପରେ ଦେଇଦେବେ। ଦେଖନ୍ତୁ, ଚିନିଟା ଅଳ୍ପ ପଡ଼ିବ, ଖୋଳଟା ଅଳ୍ପ ମିଠା ହେବ, କାରଣ ଯେଉଁ ଭିତର ପୁରଟା ତ ଟିକେ ବେଶୀ ମିଠା ହୁଏ, ନହେଲେ ଖାଇ ହେବନି, ଏକ୍ସେସ୍ ମିଠା ହେଇଯିବ। ବୋଉ ଦେଖିକି ତାଙ୍କର ପକାଉଛନ୍ତି। ଆମକୁ ଟିକେ ସୁଜି ଜନ୍ତି ଠିକ୍ସେ ଆସେନି, ତ ବୋଉ ବଢ଼ିଆ ସେ ସୁଜି ଜନ୍ତନ୍ତି, ପିଠା ପୁରା ରସଗୋଲା ଠାରୁ ବି ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ସୁଜିଟା ଯେତେ ସିଝିଯିବ, ତ ସେ ପିଠାଟା ଛଣା ହେଲା ପରେ, ରହିଲା ପରେ ପୁରା ସଫ୍ଟ ଆସିଯିବ। ଦେଖନ୍ତୁ, ମୋର ବି ଏବେ ପୁର ଖଡ଼ାଖଡ଼ି ସରିଗଲାଣି। ଟିକେ ଅଦା ଛେଚିକି ପକାଇଦେବା। ଏବେ ମୁଁ ଅଦା ଛେଚିକି ପକାଇ ଦେଉଛି, ତାପରେ ଟିକେ ମରିଚ ଗୁଣ୍ଡ ପକାଇ ନେଇକି ପୁରଟାକୁ ଓହ୍ଲେଇ ଦେବି। ଏପଟେ ତେଲ କଡ଼େଇ ବସେଇଦେବା, ତାପରେ ଆମେ ବୋଉଙ୍କର ମୋର ମିଶିକି ଗଢ଼ି ନେବୁ ଆଉ ଭାଉଜ ଏଠି ଛାଣିଦେବେ ପିଠା। ଦେଖନ୍ତୁ, ଆମର ସରିଗଲାଣି ଜନ୍ତା ଜନ୍ତି, ଆମେ ଏବେ ବସି ପଡ଼ିଲୁ ଛାଣିବା ପାଇଁ। ବୋଉଙ୍କର ମୋର ଗଢ଼ି ଦେଉଛୁ ଆଉ ଭାଉଜ ସେପଟେ ନେଇକି ସବୁ ଛାଣିଦେବେ। ଭାଉଜ ଅପେକ୍ଷା କରିଛନ୍ତି, ପ୍ଲେଟ୍ ଫୁଲ୍ ହେଇଗଲେ ଆମ ଗଢ଼ିବାର ସେ ପ୍ଲେଟ୍ ନେଇଯିବେ, ପୁଣି ଆମେ ଆଉ ଗୋଟେ ପ୍ଲେଟ୍ ଗଢ଼ି ନେବୁ, ତାକୁ ନେଇଯିବେ ସେ, ସେଇଥିପାଇଁ ଠିଆ ହେଇଛନ୍ତି ସେଇଠି। ଦେଖନ୍ତୁ, ଏବେ ଆମର ପିଠା ପିଠି ସରିଗଲାଣି ପୁରା, ଅଳ୍ପ ଦୁଇଟା ଅଛି। ବାକି ଯାହା ହେବ କାକେରା କରିନେବୁ, କାରଣ ଆମର ଘରେ ପିଠା ଅପେକ୍ଷା କାକେରାକୁ ସମସ୍ତେ ଭଲ ପାଆନ୍ତି। ଅଳ୍ପ କିଛି କାକେରା ହେବ। ଏଇଠି ମୁଁ ଛାଣି ଦେଉଛି ଅଳ୍ପ, ତାପରେ ଭାଉଜ ବି ଆସିକି ସିଏ ଛାଣିଦେବେ ଅଳ୍ପ। ମିଶିକି କଲେ ଜଲ୍ଦି ହେଇଯିବ। ଭାଉଜ ପଳେଇବେ ପୂଜା କରିବା ପାଇଁ। ଦେଖନ୍ତୁ, ଏଇଠି ଆମର ଚାଲିଛି ପିଠା ଛଣାଛଣି। ଭାଉଜ ଏବେ ପଳେଇ ଆସିଲେଣି। ଆମେ ମିଶିକିରି ଏଇଠି ପିଠା ଛାଣୁଛୁ ଆଉ କଥାବାର୍ତ୍ତା ହେଇକି ଟିକେ ଫଟୋ ଉଠାଉଛୁ। ଦେଖନ୍ତୁ, ଏବେ ତ ଆମର ଫଟୋ ଉଠା ଉଠି ମୋର ସରିଗଲାଣି। ଭାଉଜ ଏବେ ପିଠା ସରିଗଲାଣି, ଭାଉଜ ଏବେ ଚାଲିବେ ପୂଜା କରିବା ପାଇଁ। ଆଉ ଅଳ୍ପ ଯାହା ଅଛି ପଛରେ ଛଣା ହେବ, ଆଗେ ପୂଜା କରିକି ନେଇ ଆସିଲେ ପିଲାମାନେ ଅପେକ୍ଷା କରିଛନ୍ତି। ଘରେ ତ ଅଇଁଠା ଶଙ୍କୁଡ଼ି ପଡ଼ିବନି ମାଆଙ୍କୁ ପୂଜା ଦେବା ପୂର୍ବରୁ। ସେଥିପାଇଁ ମୁଁ କହିଲି କି ଯାହା 10ଟା ପିଠା ଆଗ ହେଇସାରିଲାଣି, ନେଇକି ତୁମେ ଯାଅ, ଆଗ ପୂଜା କରିକି ନେଇ ଆସ, ତାପରେ ବାକି ଯାହା ରୋଷେଇବାସ ହେବ। ଭାଉଜ ଏବେ ନେଇକି ଚାଲିଲେ, ଦେଖନ୍ତୁ, ପୂଜା କରିବା ପାଇଁ। ତ ମୁଁ ତାଙ୍କ ପଛରେ ହିଁ ଯାଉଛି ଠାକୁର ଘରକୁ। ସେଇଠି ମିଶିକି ଠାକୁର ପୂଜା ଭାଉଜ କରିସାରିଲା ପରେ ଟିକେ ମୁଣ୍ଡିଆ ମାରିବୁ ମାଆଙ୍କୁ, ତାପରେ ଆମେ ପଳେଇ ଆସିବୁ ତଳକୁ। ପିଲାମାନେ ଖାଇକି ସ୍କୁଲ ଯିବେ, ସ୍କୁଲ ଟାଇମ୍ ହେଇଗଲାଣି। ଭାଉଜ ଏବେ ପୂଜା କରୁଛନ୍ତି, ଦେଖନ୍ତୁ। ଏବେ ତ ଆମର ପୂଜାପୂଜି ସରିଗଲାଣି, ଭାଉଜ ବି ମୁଣ୍ଡିଆ ମାରି ସାରିଲେଣି। ତାପରେ ମୁଁ ମୁଣ୍ଡିଆ ମାରିନେବି, ଆମେ ତଳକୁ ପଳେଇ ଯିବୁ, ରୋଷେଇ ଘରକୁ ଡାଇରେକ୍ଟ ଯିବା, ଦେଖିବା। ଦେଖନ୍ତୁ, ପୂଜାପୂଜି ତ ସରିଯାଇଥିଲା, ପିଲାମାନେ ଖାଇକି ଏବେ ଯାହା ପଳେଇଲେଣି। ତାପରେ ଆଜି କ'ଣ କ'ଣ ରୋଷେଇ ହେଇଛି ଦେଖନ୍ତୁ। ଭାତ, ଡାଲମା, ଏଇଟା ସାଧା ଡାଲି ହେଇଛି। ଯେଉଁମାନେ ଡାଲି ଡାଲମା ଖାଇବେନି ସେମାନେ ଡାଲି ଖାଇବେ। ଆଉ ଏଇଠି ହେଇଯାଇଛି ଆମର ବାଇଗଣ ମସଲା। ତାପରେ ଏଇଠି ଅଛି ପୋଟଳ, ସୋଲା ବୁଟ ଆଉ ପନିରର ତରକାରୀ। ଆଉ ଏଇଟା ହେଇଛି ଆମର ଟମାଟର ଖଟା। ଏଇଟା ହେଉଛି କୋଶଳା ଶାଗର ଭଜା। ଆଉ ଏଇଟା ତ ଛଣା ପିଠା ହେଇଥିଲା, ଦେଖିଥିବେ। ଚାଲ, ରୋଷେଇବାସ ସରିଗଲାଣି, ଏବେ ପ୍ରାୟ 1 ହେଇଗଲାଣି। ଆଉ ବୋଉ ବସି ପଡ଼ିଲେଣି ଖାଇବାକୁ। ବୋଉଙ୍କୁ ଖାଇବାକୁ ଦେଇ ନେବା। ବୋଉ ଖାଇସାରିଲା ପରେ ଆମେମାନେ ବି ଖାଇବୁ। ଆଜି ସକାଳୁ କିଛି ଖିଆ ହେଇନି, କାରଣ ଗୁରୁବାର ଦିନ କେବଳ ମାଆଙ୍କ ପାଖରେ ଯାହା ଭୋଗ ଲଗା ହେଇ ସାରିଲା ପରେ, ରୋଷେଇବାସ ସରିଲେ ଆମେ ଏକାଥରେ ଖାଉ। ଦେଖନ୍ତୁ, ବୋଉ କହୁଛନ୍ତି ସେତିକି ଥାଉ, ସେତିକି ଥାଉ। ବୋଉଙ୍କୁ ଖାଇବାକୁ ଦେଇନେଲି। ବୋଉ ଏବେ ତାଙ୍କର ଖାଇବେ, ତାପରେ ଆମେମାନେ ଯାଉଛୁ ଖାଇବୁ। ଭୋକ ଲାଗିଲାଣି ଜୋରସୋର। ପିଲାମାନେ ବି ସ୍କୁଲ ପଳେଇଲେଣି, ସେମାନେ ଖାଇକି ହିଁ ଯାଇଛନ୍ତି। ତାପରେ ବୋଉ ଖାଇଲେ, ତାପରେ ଆମେମାନେ ଯାଉଛୁ ଖାଇବୁ। ଦେଖନ୍ତୁ, ବୋଉ ଖାଇକି ତାଙ୍କର ରିଆକ୍ସନ୍ କେମିତି। ହଁ, କେମିତି ହାତ ଦେଖାଉଛନ୍ତି ଦେଖନ୍ତୁ। ବଢ଼ିଆ ହେଇଛି। ଏବେ ମୁଁ ରହୁଛି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।